ଭଦ୍ରକ ଜିଲ୍ଲା ଆଗରପଡା ଚିନ୍ତାମଣି ପାଳଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଅଭିଯୁକ୍ତ ପ୍ରଫୁଲ୍ଲ କୁମାର ଗିରିଙ୍କୁ 307 ଦଫା ଅନୁଯାୟୀ 4 ବର୍ଷ ସଶ୍ରମ କାରାଦଣ୍ଡ ଓ 5,000 ଟଙ୍କା ଜରିମାନା ଦଣ୍ଡ ଶୁଣାଇଲେ ଭଦ୍ରକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଦେବଦତ୍ତ ପଟ୍ଟନାୟକ। 2015 ମସିହାରେ ରାଉତରା ଗଡ଼ିଆ ୱାର୍ଡ ମେମ୍ବର ଚିନ୍ତାମଣି ପାଳଙ୍କୁ ମରଣାନ୍ତକ ଆକ୍ରମଣ ସହ ଜୀବନରୁ ମାରିଦେବା ଉଦ୍ୟମ ଅଭିଯୋଗ ହୋଇଥିଲା। ଏଥିରେ ହେଉଛି କ'ଣ ପ୍ରକୃତର ସେ ଗାଁବାଲାଙ୍କ ତରଫରୁ ସେଠି ୱାର୍ଡ଼ ମେମ୍ବରଙ୍କୁ କାମ ଦେଖିବା ପାଇଁ ଦିଆହେଇଥିଲା। ଏଥିରେ କିଛି ଲୋକଙ୍କର ସ୍ୱାର୍ଥ ବାଧା ଆସିଲା, ଯାହାଫଳରେ କି ମୁଦଲା କ'ଣ କଲା, ତାକୁ ଯାଇକି ମିଛରେ ଗଣ୍ଡଗୋଳ କରିକି ତାକୁ ବୁଟିଆରେ ତାକୁ ହାଣିଲା। ତାକୁ ହାଣିବାରୁ ସେ ବେହୁସ ହେଇଗଲା, ତାକୁ ଆଗରପଡ଼ା ନେଲେ, ଆଗରପଡ଼ା ଭଦ୍ରକ ପଠେଇଲା, ଭଦ୍ରକ ଗଲା କଟକ ଯାଉ, ଚିକିତ୍ସା ହେଇକି ସେ ଫେରିଲା। ଏଥିରେ ଗାଁର ଏଫଆଇଆର୍ ଗାଁବାଲା ଏଫଆଇଆର୍ ଦେଲେ, ସେ ଏଫଆଇଆର୍ରେ ଆରେଷ୍ଟ ହେଲା, ସବୁ ସାକ୍ଷୀ ପ୍ରମାଣଙ୍କ ବିରୁଦ୍ଧରେ ଗଲା। ତେଣୁ ଯଦି ଏଭଳି ନ ହେବ ତାହେଲେ ଚେକ୍ କରି ହେବନି। ତେଣୁ ସିଜେମ୍ ଯେଉଁ ଦଣ୍ଡ ଦେଇଛନ୍ତି, ଠିକ୍ ଭାବର ସାକ୍ଷୀ ପ୍ରମାଣ ନେଇକି ଦଣ୍ଡ ଦେଇଛନ୍ତି। ସେଥିରେ ଦେଲେ 4 ବର୍ଷ ଜେଲ୍, 4 ବର୍ଷ ଜେଲ୍ କଲେ ଏବଂ 5,000 ଟଙ୍କା ଜରିମାନା କଲେ। ଏବଂ ଏଇ 5,000 ଟଙ୍କା ସେ ମୁଦଲା ପାଖରୁ ଆଦାୟ କରାଯାଇକି ସେଇ ଯେ ମାଡ଼ ଖାଇଛି ଭିକ୍ଟିମ୍ ଚିନ୍ତାମଣି, ଠିକ୍ ଚିନ୍ତାମଣିକି ଦେବା ପାଇଁ କୋର୍ଟ ତାଙ୍କ ଆରେଷ୍ଟ କରୁଛନ୍ତି। ଏବଂ ଯଦି ସିଏ ୟା ଭିତରେ ଟଙ୍କା ନ ଦିଏ ତାହେଲେ ଅନାଦାୟ 2 ମାସ ପୁଣି ଅଧିକା ଜେଲ୍ ଭୋଗିବ ବୋଲି ତାକୁ ଅର୍ଡ଼ର ଦେଇଛନ୍ତି। ଆଉ ଯେହେତୁ ସେଠି ମୁଦଲା 4 ବର୍ଷ ଜେଲ୍ ହେଇଛି, ତେଣୁ କୋର୍ଟ ତାକୁ ଆଜି ଜେଲ୍କୁ ପଠାଇଦେଲେ।